ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଭଲ ବଣେଇ ନିର୍ବାଚନ ମଣ୍ଡଳୀର ଗୋଟେ କୋଇଡ଼ା ବ୍ଲକ ବା ଓଡ଼ିଶାର ଭାତହାଣ୍ଡି କହୁଥିବା ତା ବିଷୟରେ ଆମେ ଦି ପଦ ରଖିବା। ଅନେକ ଜିନିଷ ଆଜି ସତ୍ୟାସତ୍ୟ ଗୋଟେ ସମ୍ମାନୀୟ ଖବରକାଗଜ ବା ସାମ୍ବାଦିକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭିଡ଼ିଓକୁ ନେଇକରି କୋଇଡ଼ା ର ବିକାଶର ନଗ୍ନ ଚିତ୍ର ଆପଣମାନଙ୍କର ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି। ଆପଣ ଦେଖୁଥିବେ ଯେ ଏ ବିକାଶ କେତେ ସମ୍ପନ୍ନ ହେଇଛି, ତାହା ଏଇ ସବୁ ସମ୍ମାନୀୟ ପତ୍ରକାରଙ୍କର ଯେଉଁ ଲେଖନୀ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ବା ଆପଣ ଜାଣିପାରୁଥିବେ। ଆମେ ବହୁତ ଉର୍ଦ୍ଧ୍ୱରେ ରହି ବିକାଶର କଥା କହୁ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ଏଇ ବିକାଶ ମାତ୍ର କାଗଜ କଲମରେ ରହିଯାଇଛି। ଏ ବିକାଶ ପ୍ରକୃତରେ ଯେଉଁମାନଙ୍କ ପାଇଁ ବିକାଶ ହେବା କଥା, ସେମାନେ ଆଜି ଦୟନୀୟ ସ୍ଥିତିରେ ଅଛନ୍ତି ଏବଂ ସେଠିକାର ଆଦିମ ଅଧିବାସୀ ଯେଉଁମାନେ ଏ ଭୂ ସମ୍ପତ୍ତିକୁ ଜଗି ନିଜ ସମ୍ପତ୍ତିକୁ ଛାଡ଼ି ଲୋକଙ୍କର ସେବାରେ ବ୍ରତୀ ହେଉଥିଲେ, ଆଜି ସେମାନେ ଦୁର୍ଦିନ ଅବସ୍ଥା ରହୁଛନ୍ତି। ତାର ନଗ୍ନ ଚିତ୍ର ଆପଣମାନେ ଦେଖୁଥିବେ। ବହୁତ ନିଜକୁ ଖରାପ ମନୋଭାବ ହୁଏ। କୋଇଡ଼ା ଭଳିଆ ଗୋଟେ ଅଞ୍ଚଳ, ଯୋଉଠି ଲୋକଙ୍କର ଜୀବନ ଜୀବିକା ଉଚ୍ଚତର ହେବା କଥା, ସେଇଠି ନିମ୍ନଗାମୀ ହେଉଛି। ଏହା ଏକ ଚିନ୍ତନର ବିଷୟ। ଆମେ ଆଶା କରୁଛୁ ଏ ନୂତନ ସରକାର, ପ୍ରଶାସନ ତଥା ସମସ୍ତ ଖଣି ଖାଦାନ ବା ଶିଳ୍ପପତିଙ୍କୁ ଯେ ଏଥିପ୍ରତି ଯଦି ଆପଣମାନେ ଯତ୍ନବାନ ନ ହେବେ, ତାହେଲେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଏ ଅଞ୍ଚଳରୁ ଏ ଆଦିମ ଅଧିବାସୀ ମାନେ ଲୋପ ପାଇଯିବାର ସମ୍ଭାବନା ରହିଛି। ଆସନ୍ତୁ, ମୋର ବଣେଇ ତଥା କୋଇଡ଼ାବାସୀ ବା ରାଜ୍ୟବାସୀ, ଏଥିରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନେଇକରି ଆମେ ଲୋକଙ୍କର ପାଖକୁ ଯିବା, ଲୋକଙ୍କୁ ଯାହା ମୌଳିକ ସୁବିଧା ଅଛି ତାକୁ ଉଜାଗର କରିବା ଏବଂ ଖାଲି ସୀମିତ ନୁହେଁ, ଖାଲି ସ୍ୱେଚ୍ଛାସେବୀ, ସାମ୍ବାଦିକ ତଥା କୌଣସି କଳକାରଖାନା ଏସବୁରେ ରହିଲେ ଆମେ ହେବ ନାହିଁ। ଲୋକଙ୍କୁ ଆମେ ତାଙ୍କର ନ୍ୟାୟ, ତାଙ୍କର ଯାହା ଜିନିଷ ପାରୁ ପର୍ଯ୍ୟନ୍ତ ଅଛି ସେମାନେ ପାଇବେ, ସେଇ ଜିନିଷକୁ ଆମେ ନିଶ୍ଚିତ ଭାବରେ ତାଙ୍କର ପାଖରେ ଯଦି ଉପସ୍ଥାପନ କଲେ ଭଲ ହୁଅନ୍ତା। ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷ କହିବି। ଆମର ସମସ୍ତଙ୍କର ପ୍ରିୟ ତଥା ଚାରି ଚାରିଥର ବିଧାୟକ, ସେ ମଧ୍ୟ କୋଇଡ଼ା ବ୍ଲକରୁ ଆସୁଛନ୍ତି, ମାନ୍ୟବର ଲକ୍ଷ୍ମଣ ମୁଣ୍ଡା, ବଣାଇ ବିଧାୟକ। ସେ ମଧ୍ୟ ଦେଖୁଛୁ ଆମେ ଯେତେବେଳେ ତାଙ୍କୁ ନିର୍ବାଚିତ କରିକି ଆମେ ନେଉଛୁ, ସେ ସେତେବେଳେ ପ୍ରତିକୂଳ ଅବସ୍ଥାରେ ଯାଉଛନ୍ତି। ଯେତେବେଳେ ରାଜ୍ୟର ଶାସନ ଭାର କେହି ଗୋଟେ ଦଳ ନେଉଥିଲା ବେଳେ ସିଏ ଗୋଟେ ବିରୋଧୀ ଦଳ ବା ଶାସକ ଦଳ ବା କୌଣସି ଦଳରେ ରହୁନାହାନ୍ତି। ଆମେ ଆଶା କରୁଛୁ ବିଧାୟକଙ୍କର ଲଢୁଆପଣ, ବିଧାୟକଙ୍କର ଜାଣିବାପଣ, ବିଧାୟକ ତାଙ୍କ ନିଜ ବ୍ଲକ ମାଟି, ନିଜର ମାଟିକୁ, ନିଜର ଆଦିମ ଅଧିବାସୀ ବା ସେ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ରାସ୍ତା ଠାରୁ ନେଇ ଆପଣ ପାନୀୟ ଜଳ, ଆପଣ ସ୍ୱାସ୍ଥ୍ୟ, ଆପଣ ଏପରିକି ପରିବେଶ ପ୍ରତି ମଧ୍ୟ ଆପଣମାନଙ୍କୁ ସଜାଗ ହେବାକୁ ପଡ଼ିବ। ନହେଲେ ଏଇ ମାଟି ଦିନେ ଆପଣମାନଙ୍କୁ ଅଭିଶାପ ଦେବ। ଯୋଉ ମାଟି ଦିନେ ଆପଣଙ୍କୁ ଖାଇବାକୁ ଦେଇଛି, ଯୋଉ ମାଟି ଆପଣଙ୍କୁ ପିନ୍ଧିବାକୁ ଦେଇଛି, ଯୋଉ ମାଟି ଆପଣଙ୍କୁ କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ଦେଇଛି, ସେ ମାଟି ଆପଣମାନଙ୍କୁ କେବେ କ୍ଷମା କରିବନି। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ, ଏଠି କୌଣସି ଅସତ୍ୟ ନାହିଁ। ଏହା ସମ୍ବାଦ, ସମାଜ ଏବଂ କିଛି ସମ୍ମାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କର ଜରିଆରେ ଏହା ଉତ୍ତୋଳନ ହେଇଛି। ଏହା ଜଣେ ଆପଣ ଲୋକଲୋଚନକୁ ଆସିଛି। ଏଠି କୌଣସି ମିଛ ନାହିଁ ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।